ଆଠା ମକରନା ତମେ କଥା ନିଜେ ଶୁଣିଛ? ମୁଁ ନିଜ କନର ଶ୍ରବଣ କରିଛି। ଶଳା ହାରାମି ମାନସ ବୈରାଗୀ ଏଡ଼େ ସୈତାନ ଶାଳା ନା ବାଜେ ଲୋକ। ଏଇ ବର୍ଷ ଫାର୍ମ ହାଉସରେ ଚାକିରି କରିକି ସେ ମୋ ବିରୁଦ୍ଧରେ ବାବୁଙ୍କୁ କହିଛି। ତା ଜିଭ ଲୁଟିଲା କେମିତି କେଜା? ମୁଁ ଛାଡ଼ିବି ନାହିଁ ମକରନା। ଛାଡ଼ିବା କଥା ନୁହଁ। ବଏଲର କୁକୁଡ଼ା ମୋଟିଲା ରକମ ମୋଟି ଦେବି ଶଳାକୁ। ଭାଇନା ଭାଇନା ଟିକେ ଟେନସନ କମା ଟେନସନ କମା। ଏ କଥା ଶୁଣିଲା ବେଳୁ ମୋ ରକ୍ତ ନିଆଁ ଲାଗିଗଲାଣି ମକରନା। ହଁ ଲାଗିବ। ଶଳାକୁ ମୁଁ ଯେତିକି ସାହାଯ୍ୟ କରିଛି ତା ବାପ ଭାଇ ସେତିକି ସାହାଯ୍ୟ କଲି। ନା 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 ତାପରେ ବି ସେ ମୋ ଲାଲ କମ୍ପ୍ଲେନ ଦେଇଛି। ସେଇ କଥା ପରା ସେ ମୋ ହାତରେ ମଲା। ସେ ଖାଲି କ'ଣ କ'ଣ କହିଛୁ ମତେ କହିଲି? ସେ କହିବା କଥା ଭାର୍ଗବପୁର ଫାର୍ମ ହାଉସ ତମେ ପୁରା ଖୋଳ କରିସାରିଲାଣି ଆଉ। ହେଲେ ଏଇ ଗଛରୁ ନଡ଼ିଆ ପୋଖରୁ ମାଛ କମଳା ଲେମ୍ବୁ ଲିଚୁ ଗୋଟେଇକି ସବୁ ବିକ୍ରି କରୁଛ। ହଁ ତମେ କୁଆଡ଼େ ଏବେ ବଳିଶ ବ୍ୟବସ୍ଥା କରମଙ୍ଗା ବିକିଛ? କରମଙ୍ଗା କଥା କହିଛି। ଅଢ଼େଇ ଟ୍ରକ ହଉ ବିକିଛ? ତା ମୁଣ୍ଡରେ ପଚିଲ ପଡ଼ିବ ପଡ଼ିବ। ବ୍ରାହ୍ମଣ ତାକୁ ବ୍ରହ୍ମ ବି ସାପ ଦଉଛି ତା ମାଇ ପରାଣ୍ଡ। ଓ ଭାଇନା ଭାଇନା ତମେ ଜଣେ ଶାସିନୀ ବ୍ରାହ୍ମଣ, ଟିକେ ଭାଷା ସଂଯତ କର। ମକରା ନା ମୁଁ ଯେତେବେଳେ କରମଙ୍ଗା ବିକୁଥିଲି ତମେ କହିଲା ନା ତମ ସ୍ତ୍ରୀ କହିଛ ଅଧବସ୍ଥା କରମଙ୍ଗା ଦିଆ ଆଚାର କରିବ। ହଁ ହଁ ମୁଁ ତମକୁ ଦେଇଛି ନା ଦେ ଗୋଟେ କରମଙ୍ଗା ଦେଇଛି ନା ଦେ ଦୋଳ ପୁନେଇକି ଠାକୁରଙ୍କ ପାଇଁ ତମେ ଗୋଟେ ନଡ଼ିଆ ମାଗିଥିଲ। ହଁ ହଁ ମୁଁ ଦେଇଛି ନା ଦେ ଶଳା ଏତେ ସିରିୟସଲି ଫାର୍ମ ହାଉସକୁ ଜଗିଲା ପରେ ମୋ ନାଁରେ କମ୍ପ୍ଲେନ୍ ଦେଇଛି ଶାଳା ତୃତୀୟା ଭଳିଆ ଲୋକଟା ଦେଖା ଜୀବନ ନେଇଯିବି ମୁଁ ବାଜେ ଲୋକଟା। ପୁଅ ବାବୁଙ୍କ ଆଗରେ କହିଲା ସତ୍ୟବାବୁ ସତ୍ୟବାବୁ ସେ ମଝିଆ ସେ ବାହାଘର ଭୋଜି ଖାଇ ଯାଇଥିଲା। ଆଚ୍ଛା ସବୁ ଗୋଟି ଗୋଟି କରି ଗପୁଛି ଆଉ ମୁଁ ସେ କରକୁ ଠିଆ ହେଇଛି ଶଳାଟି ଆଉ ଲକ୍ଷ୍ୟ କରୁନି। ଏ କଥା ଶୁଣିଲା ବେଳକୁ ମୋ ରକ୍ତ ନିଆଁ ଲାଗିଯାଉଥାଏ। ଦେଖା ହୁଅ ତାକୁ ମୋର ଶରନ୍ତ ତା ଛାତିରେ ଆଠ ଦଶ ବୋଲି ଗଞ୍ଜେଇ ଦଳିଦିଅନ୍ତି ଶାଳା ଚୁଟି ଆଳ। ଭାଇନା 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 ମାନସୀ ଆଡ଼ିକି ଆସୁଛି। ଶୁଣ ମୋ ପାଖରୁ ତମେ କଥା ଶୁଣିଛ ତାକୁ ଯେମିତି ନ ମୋର ଆଣିତି କହିବି ନା ମୁଁ ତମଲା କହିବି ରେ ତମେ ଦେଖ ମୁଁ ତା ଅବସ୍ଥା କ'ଣ କରୁ। ହଁ ହଁ ଶଳା ଢିଙ୍କିକି କାଠ ଭାବିଛେ ଆଉ ତା ତଳେ ଗୋଟେ ସମା ଅଛି ସେ ଜାଣି ଜାଣି ନାହିଁ। ଆଜି ତ ଜଣେଇଦେବି ଆଜି ଜଣେଇଦେବି ଶାଳା ନା ସିଏ ମନେ ମନେ ଭାବୁଛି କ'ଣ କହିଲ କାଠଟା ମେନ ନା ତା ଗେଣ୍ଡୁଟା ମେନ ମୁଁ ଯେବେ ବର୍ତ୍ତମାନ ତମକୁ ଫଲ୍ସ କେସରେ ଜେଲ୍ ପଠେଇ ଦିଏ ତମେ କ'ଣ କରିବ? ମତେ ଜେଲ୍କୁ ପଠେଇବେ କାହିଁକି? ତମେ ଜଣେ ଚରିତ୍ର ହେଲ ଲମ୍ପଟ ସ୍ତ୍ରୈଳ ପ୍ରକୃତିର ଯୁବକ। ଭାଇନା ଆପଣଙ୍କର ସବୁବେଳେ ଏମିତି ମଜାଳି ହେବି? ତମେ ଗାଁରୁ ଗୋଟେ ଝିଅ ଧରିକି ପଳାଉଥିଲ ଗାଁ ଲୋକ ତମକୁ ଗୋଟେଇଥିଲେ ହାଣି ପକେଇଥାନ୍ତେ। ମୁଁ ବଞ୍ଚେଇଥିଲି ବାବୁଙ୍କୁ କହିକି ଫାର୍ମ ହାଉସରେ ଚାକିରି କରେଇ ଦେଇଥିଲି ସତ ନା ମିଛ? ହେଲେ ସେ କଥା ଆଜି କାହିଁକି? ଆଜି କାହିଁକି ହଇରେ ମୁଁ ଏ ଫାର୍ମ ହାଉସରୁ ମାଛ ଓ କରମଙ୍ଗା ନଡ଼ିଆ ସବୁ ବିକ୍ରି କରିଦେଉଛି। ଏ କଥା କିଏ କହୁଛି? କିଏ କହୁଛି? ଆକାଶରୁ ଖସି ପଡ଼ୁଛୁ କିଛି ଜାଣିନୁ? ଦେଖନ୍ତୁ ମୁଁ କିଛି ବି ଜାଣିନି। ବାହାଘର ଭୋଜି ଖାଇବାକୁ ଯାଇଥିଲୁ ତୁ ଶକ୍ତି ବାବୁଙ୍କ ଆଗରେ କହିଛୁ। ମତେ ବିଶ୍ୱାସ କରନ୍ତୁ ମୁଁ ଭୋଜି ଖାଇ କହିଥିଲି ଏ କଥା ସତ। ହେଲେ ମଝିଆ ବାବୁଙ୍କ ସହିତ ମୋର ଆଦୌ ଭେଟ ହେଲି। ପୁଣି ମିଛ କହୁଛୁ? ଯଦି ବା ଭେଟ ହୋଇଥାନ୍ତେ ମୁଁ ତାଙ୍କୁ ଆପଣଙ୍କ ବିଷୟରେ କାହିଁ କହିବି? ଶାଳା ଚୋର ଚଠା ନିମକ ହାରାମ ବଜାରୀ ଶାଳା ଛୁଟିଆ ତତେ ଏତେ ସାହାଯ୍ୟ କଲା ପରେ ତୁ ମୋ ନାଁରେ କମ୍ପ୍ଲେନ୍ ଦେଇଛୁ ଭାଇ? ଆପଣ ଏମିତି ଖରାପ ବ୍ୟବହାର କ'ଣ କରୁଛନ୍ତି? ତୁ ବ୍ୟବହାର ମୋତେ ଶିଖେଇବୁ ନା ବି ତୋଠାରୁ ମୁଁ ବ୍ୟବହାର ଶିଖିବି ନା ବି? ଦେଖନ୍ତୁ ମୋତେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିବି ମୋତେ ମୁଁ କାହା ଆଗରେ କିଛି କହିବୁ? ଦେଖନ୍ତୁ ଆପଣ ମୋତେ ଭୁଲ ବୁଝୁଛନ୍ତି ମୁଁ କାହା ଆଗରେ କିଛି ବି କହିବି। ଶାଳାକୁ ଚୋଟା ତଥା ଏସବୁ କ'ଣ ହେଉଛି କ'ଣ ହେଉଛି ଏସବୁ? ଯୋତା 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 ମକରାନା ଆପଣ କୁଆଡ଼େ ଚାଲି ଯାଉଛନ୍ତି? ଏଇ ପ୍ରାତଃକାଳ ନିତ୍ୟକର୍ମ ସାରିନଥିଲି ଭାବୁଥିଲି ଏଇ ସୁଯୋଗରେ ସାରିଦେବି ଆଉ। ପ୍ରାତଃକାଳ ନିତ୍ୟକର୍ମ ଆଜି ନୁହଁ କାଲି ପ୍ରାତଃକାଳେ ସମାପନ କରିବୁ ହେଲା? ହେଲା ହେଲା। ଆଜ୍ଞା ମୁଁ କ'ଣ କହୁଥିଲି କି ମୁଁ ସବୁ ଶୁଣିସାରିଛି ଆପଣ ତ ଆସନ୍ତୁ। କିନ୍ତୁ ଓହୋ ଆପଣଙ୍କ ପର୍ସନାଲ୍ ପ୍ରୋବ୍ଲେମ୍ କଥା ଏହା ତ ଆଜିଠାରୁ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ଏ ଫାର୍ମାସ ଦାୟିତ୍ୱ ନେଉଛନ୍ତି। ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ତାଙ୍କୁ କହିବେ ସେ ସବୁ ସଲ୍ଭ କରିଦେବେ। ହେଲେ ଭାଇନା ସେ କଥା ମୁଁ ବୁଝୁଛି ଆପଣ ତ ଆସନ୍ତୁ। ବାବୁ ମୁଁ ମଧ୍ୟ କୁଆଡ଼େ ସେ ଯୋଉ ଘଟଣାଟା କହୁଥିଲି ଆଉ ଘଟଣା କହିଲେ ଏ ଯୋଉ ପ୍ରାତକାଳୀନ ଘଟଣାଟା ପ୍ରାତକାଳୀନ ଏ ସମସ୍ୟାର ସମାଧାନ ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେନି। ନା ସମାଧାନ ହେଇଯିବାଟା ଭଲ ନା ଗୋଟେ ଜିନିଷ ସମାଧାନ ହେଇଯିବାଟା ଭଲ। ଆଚ୍ଛା ଦିବେଦନ ନା ଆଜ୍ଞା ଆପଣ ଫାର୍ମାସ ପୋଖରୀରୁ ମାଛ ଚୋରି କରୁଛନ୍ତି? ମୁଁ ମାଛ ଚୋରି କରୁଛି? ଫାର୍ମାସରୁ ଆମ୍ବ ପଣସ ଲିଚୁ ନଡ଼ିଆ ଏମିତି କରମଙ୍ଗା କଟକର ଛତ୍ର ବଜାର ବେପାରୀ ବିକୁଛନ୍ତି? କୋଉ ଶଳା ସିଏ ଆପଣଙ୍କୁ ଏ କଥା କହିଲା? ଏଇ ଶଳା ମାନସ ବୈରାଗୀ? ନା ମାନସ ବୈରାଗୀ ନୁହଁ, ଆଉ ତା ସହିତ ମୋର ଆଦୌ ଦେଖା ହେଇନି। କିଏ ଆପଣଙ୍କୁ ଏ କଥା କହିଲା? ଏ କଥା କହିଛନ୍ତି ଏ ମକରାନ୍ନା। କହିଲେ ନିଶା କହୁଛନ୍ତି
ମିଛ କହୁଛନ୍ତି ଆପଣ। ମୋ ଧର୍ମପଦ ପରିଜା ନୁହଁ, ମୋ ଶକ୍ତି ପରିଜା। ଧରି ବିବେକ କଚାଡ଼ି ଦେବି। କୁହନ୍ତୁ ଆପଣଙ୍କ କଥା ମୋତେ କହିଛନ୍ତି ନା ନାହିଁ? ମକର ଘଣ୍ଟ କାଇଁ ଗୋଟେ ଢେମାକି ଦେଖାଉଛୁ ଭେ? ମୁଁ ଆଖି ଦେଖିନି, ମୋତେ ଆଖି ଦେଖାଉଛୁ? ଫାଇନାଲ ତ ତିନି ନମ୍ବର ୱାଇଫ୍ ରାଣା କହିଲୁ, ତୁ ଏବେ ଅଢେଇ କୁଇଣ୍ଟାଲ ଭାକୁର ମାଛ ବିକ୍ରି କରୁନୁ ହେ ରଙ୍ଗିଆ? ଏଟା ତୋ ଦୋଷ ନୁହଁ ଭାଇ, ତାର ଏଟା ତମ ବଂଶ ଦୋଷ। ବଂଶ ଉଠାନା, ବଂଶ ଉଠା। ବାପ ହରିଚର ସାହିରୁ ଜଲାକାରୀ କେସରେ ମାଡ଼ ବାପା ନା ଧଳା ସୁକୁଟା ସେଠି ଝିଅ ତତେ ଜୋତା ଧରିକି ଗୋଳେଇ ଥିଲା, ତୋ ପିସି ବାଉରି ଟୋକା ସାଙ୍ଗରେ ଏପଟ ସେପଟ ହଉଥିଲା, ତୁ ସେଇ ଘର ତୁ ଶଳା। ଏତେ ଅଧିକା କଥା କଣ କହୁଛୁ ଭାଇ? ବେ ତୋ ଭଉଣୀ ଏବେ ଗୋଟେ ସାଇକେଲ ଦୋକାନ ସାଙ୍ଗରେ ଯାଇଛି, ଶଳା ଚାଲୁଣି କହୁଛି, ଛୁଞ୍ଚିକି ତୋ ପଛରେ ଗୋଟେ କଳା, ତୁ ଚାଲୁଣି ଭାଇ। ଶଳା ନିଜେ କହିକି ତୁ ପରଣା ଦଉଛୁ, ମୁଁ ତାକୁ ଜୋତା ଉଠେଇଲିଣି ପିଟିବା ଲାଗି। ବେ ତୁ ଦେବେ ଏଡ଼େ ସତ୍ୟା ପୁରୁଷ, ବେ ତୋ ପ୍ରଥମ ସ୍ତ୍ରୀ ବାପ ଘରୁ ଗଲା କାହିଁକି ଫେରିଲା ନାଇଁ? ସେ କାଳୁପଡ଼ା ସେକ ନଉଛି, ସେ କାଳୁପଡ଼ା ସେକ ନଉଛି, ତୁ ଆଉ ଗୋଟେ ବାହା ହେଇପଡ଼ିଲି ମୁଁ ବସିବି ନା। ଯାହାକୁ ଦ୍ୱିତୀୟ ଥର ବାହା ହେଇକି ଆଣିଲୁ ସେ କଣ ସେ ରଘୁଆ ଟ୍ରାକ୍ଟର ଡ୍ରାଇଭର ସହିତ ପଳେଇଲା? ତାର ପିଟିବି ଜୋତାର ପିଟିବି ରଘୁଆ ଟ୍ରାକ୍ଟର ଡ୍ରାଇଭର କଣ? ବେ ସେ ତା ଧରମ ଭାଇ ତା ସାଙ୍ଗରେ ଯାଇଛି, ସେ ସିଟି ଟ୍ରେନିଂ ନଉଛି, ସେ ଟ୍ରେନିଂ ନଉଛି, ତୁ ପୁଣି ଗୋଟେ ବାହା ହେଇପଡ଼ିଲି ମୁଁ ବସିବା ଲୋକ ନା। ଆଠ ଦିନ ଭାଇ କଣ, ଆଠ ଦିନ ପରେ ଭାଇ ବ୍ରାହ୍ମଣ ପୁଣି ଶାସନୀ ବ୍ରାହ୍ମଣ ଏମିତି ବ୍ୟବହାର କରିବାକୁ ଆପଣମାନେ ଟିକେ ଲଜ୍ଜା ଲାଗୁନି? ଦିବ୍ୟଦିନ ନା କ'ଣ ଆପଣ କହିଥିଲେ କ'ଣ ନ କହିଥିଲେ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଆଜିଠାରୁ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ଏ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି, ଟିକେ ଜଗି ରଖି ଚଳିବ, ନହେଲେ କେତେବେଳେ ଚାକିରିଟା ଗୋଲ ହେଇଯିବ। ବାବୁ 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 ଏଟା ବ୍ରହ୍ମ ଗାଲୁଆ, ତା କଥାକୁ ବିଶ୍ୱାସ କରନ୍ତୁ। ଏ ବ୍ରହ୍ମ ଗାଲୁଆ କି ପରମ ବ୍ରହ୍ମ ସେ ବିଷୟରେ ମୁଁ ଚିନ୍ତା କରିବି, ସେ ବିଷୟରେ ତମର ଚିନ୍ତା କରିବା କିଛି ଦରକାର ନାହିଁ, ହେଲା? ନନ୍ସେନ୍ସ। ମୋ ସ୍ତ୍ରୀ ତୋ ହାତରେ ରାକ୍ଷୀ ବାନ୍ଧିଥିଲା, ତୁ ମୋ ଶଳା ଶଳା ହେଇକି ଭିଡ଼େଇ ପଛରେ ଏତେ ଲମ୍ବା କିଳା ଫିଟ୍ କରିଦେଲୁ, ନଡ଼ିଆ ମାଗିଥିଲେ ଦେଇଥିଲୁ। ଓ ଶଳା, ନଡ଼ିଆ ପାଇଁ ତୁ ଏତେ ଲମ୍ବା ବାଉଁଶ ମୋ ପଛରେ ଲଗେଇଦେଲୁ, କରମଙ୍ଗା ମାଗିଥିଲି ଦେଇଥିଲୁ। ଶଳା, କରମଙ୍ଗା ପାଇଁ ତୁ ମୋ ଚାକିରିଟା ଖାଇଦେବାକୁ ବସିଥିଲି, ଏଥର ଯେତେବେଳେ ଯାହା ମାଗିବି ଦେଇଦେବୁ। ଚୁପାଏ ଶଳା, ତତେ ଡରିକି ଦେଇଦେବି, ଡରିକି ଦେଇଦେବୁ। ତୁ ତ ବାଉଁଶ କିଳା ଦେଲୁ, ମୁଁ ସମ୍ଭାଳି ନେଲି, ମୁଁ ୟା ପରେ ତୋ ପଛରେ ଯୋଉ ଶାଳୁଆ ବହ୍ଲା ଦେବି, ସମ୍ଭାଳିବୁ ତ? ତୁ ଯା ଯା, ତୋ ଭିତା ମାଟି ଉଚ୍ଛନ କରିଦେବି, ସାତ ବେଟିଆ କରିକି ଗାଁ ଦାଣ୍ଡରେ ବୁଲେଇବି, କାହିଁ ମୋଡ଼ି ନାକୁ କାଟିକି ତୋ ହାତରେ ଧରେଇବି।